ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଚୁଲିଟାକୁ ଲଗେଇ ଦେଇ କରେଇଟାକୁ ଆଗ ବସେଇ ଦେଇକି ଆଳୁ ଯୋଡ଼େ ଭାଜିଦେଲି, କାହିଁକିନା ପଖାଳଟା ଖାଇବି ବୋଲି। ବୋଉର ତ ଟିକେ ଚା ନହେଲେ ହବନି। ଆଳୁ ଭଜା ସାରିକି ତାପରେ ଟିକେ ଚା କରିଦେଲି ବୋଉ ପାଇଁ। ବୋଉକୁ ଦେଇଦେଲି ଚାହା, ମୁଢ଼ି ଆଉ ଆଳୁ ଭଜା ଖାଇବା ପାଇଁ। ମୁଁ ପଖାଳ ଭାତକୁ ଆଳୁ ଭଜା, ନଡ଼ିଆ ଚିନି, ପିଆଜ, ଲଙ୍କା ଧରିକି ବସି ପଡ଼ିଲି ଖାଇବା ପାଇଁ। ଖାଉ ଖାଉ ବୋଉର ମୋର କଥାବାର୍ତ୍ତା ହଉଥାଉ, ବୋଉ କହିଲା ଆଜି ଟିକେ ଡାଲମା ହବ, ସେଥିପାଇଁ ମୁଁ ଖାଇ ଦେଇକି ଯିବି ଦୋକାନରୁ କଖାରୁ ଆଣିବା ପାଇଁ। ମୁଁ ଅର୍ଡ଼ର ଦେଇଦେଲି ବୋଉକୁ, ମୋ ପାଇଁ ଗୋଟେ ଲେମ୍ବୁଟେ ଆଣିବୁ। ବୋଉ ଆଜି ଦୋକାନରୁ ମନ କରି ମୋ ପାଇଁ ଲେମ୍ବୁ ଆଣିଛି ବୋଲି ଡାକ ଛାଡ଼ିଲାଣି, ଝୁଅ ଝୁଅ ନେ, ମୁଁ ଲେମ୍ବୁ ଆଣିଦେଇଛି। ଗୋଟିଏ ବୋଲି ଗୋଟିଏ ଆଣିଛୁ? ଗୋଟାକୁ ବୋଧେ 5 ଟଙ୍କା। ହଁ, ନଡ଼ିଆ ତେଲ ମାରିବ ବୋଲି ବୋଉ ନଡ଼ିଆ ଥୋଇଥିଲା। ମୁଁ କିନ୍ତୁ ସବୁଦିନ ତା ଦେହରୁ ଗୋଟେ ଗୋଟେ ଆଟାକ୍ କରୁଛି। ତେଣୁକରି ବୋଉ କହିଲା, ଯାହା ହଉଛି ହଉ, ଆଜି ତେଲଟା ମାରିଦେବି, ନହେଲେ ନାହିଁ ତୁ ଗୋଟେ ଗୋଟେ କରି ସବୁ ନଡ଼ିଆ ଖାଇ ଦେଇଥିବୁ। ବୋଉ ତାର ସେ ନଡ଼ିଆ ଛଡ଼ଉଛି, ମୁଁ ଚାଲିଲି ଟିକେ ଶୋଇବା ପାଇଁ। ମୁଁ ଶୋଇକି ଉଠିଲା ବେଳକୁ ଆମ ମଖା ଆସିକି ଆଜି ହାଜର। ଇରେ ମଖା, ମଖା! ଆମ ମଖାର ପ୍ରେମିକା ହଉଛି ତା ଜେଜିମା। କାହିଁକି ନା ତା ଜେଜିମା ଯୁଆଡ଼େ ଯୁଆଡ଼େ, ଆମ ମଖା ତା ପଛ ପଛେ ସିଆଡ଼େ ସିଆଡ଼େ। ଦେଖୁନୁ ଏଇଠି କେମିତି ହଉଛି। ମଖା ଜେଜେମା ଯାଇଛି ଚାଉଳ ପାଇଁ, ମଖା ଟିକେ ଥୟ ଧରିକି ରହିବାର ନାହିଁ। ମୋ ବୋଉ ଏଠି ଭାତ, ଡାଲମା ଆଉ ଖଟା କରିବାରେ ବ୍ୟସ୍ତ। ଆମ ବାନର ଏଠି ମଖାଠୁ ସବୁ ଛଡ଼ାରେ ବ୍ୟସ୍ତ। କଣ ହେଲା? ହାଁ, ଦଉନି? ମାଗେ ତାକୁ, ମାଗେ ତାକୁ, ମାଗେ ତାକୁ। ନେ। ମାଗେ ତାକୁ। ଦଉନି? ମାଗୁନୁ, କହ ଦେ ମୋର, ଦେ ଦେ ମୋର, ତାକୁ କହ ଦେ ମୋର। ବାଡା ତାକୁ, ବାଡା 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 ତାକୁ। ନଣ୍ଡା। ବାଡା ତାକୁ। ମଖାକୁ ବିସ୍କୁଟ ଖାଇବାକୁ ଭଲ ନାହିଁ, ହେଲେ କୁରକୁରି ତାର ଅତି ପ୍ରିୟ। ମୁଁ ଏଠି ମଖାକୁ କୁରକୁରି ଖାଇ ବୋଲି ମାଗିଲି ବୋଲି ଭାବିଲା ସିଏ ମୁଁ ତାଠୁ କେମିତି ଛଡ଼େଇ ନେଇଛି ବୋଲି। ତା ମା ଚାରିପଟେ ସେ ଚାରିଘେରା ହେଇଗଲାଣି ଦେଖୁନ। ନାଇଁ ମୁଁ ନେବିନି, ନାଇଁ ମୁଁ ନେବିନି କହିଲାରୁ ଥୟ ଧରିକି ତାପରେ ସେଠୁ ଯାଇକି ବସିଲା। ବୋଉ ଏଠି ମଖାକୁ ମତେ ଟିକେ ଯୋଡ଼େ ଦେ, ମତେ ଯୋଡ଼େ ଦେ, ମାଆକୁ ଦବ କହିକି ମାଗୁଛି କୁରକୁରି। ମଖା କାହିଁ ତାକୁ ଟିକେ ଖାତିରି କରନ୍ତା, ସିଏ ଜମା ଦବାର ନାଇଁ ନାଇଁ କରିଦଉଛି ସିଧା ସିଧା। କୁରକୁରି ମାଗିଲାରୁ ନଥିଲା, ମନକୁ ବିସ୍କେଟ କିଣି ଦଉଛି ଦେଖ। ଚୁଡ଼ା। ଏ ବୋଉ, ଏ ବୋଉ, ଅପା କଣ ହଉଛି? ଆମର ଏ ବର୍ଷ ହେଇନି। କଣ ଏ ବୋଉ ପେଟ? ବୋଉର ଆଜି ଜାଗର ଭାର ଆଇଛି। ଚୁଡ଼ା, ଚିନି, ସର୍ଫ, ସାବୁନ, ବିସ୍କେଟ, ମିକ୍ସଚର, କଦଳୀ, କାକୁଡ଼ି। ବୋଉ ତ ଜାଗର କରିବା ଆଉ ଖାଇ ଖାଇ ଦିନ ଯାକ ସବୁ। ଆଉ ମଖା ଘରୁ ଯିବାକୁ ବାହାରୁଛି, ଧୀରେ ଧୀରେ ଯାଉଛି। ଯେମିତି ତା ମା ଦୁଆର ଖୋଲିଛି, ସେମିତି ହାଇ ସ୍ପିଡରେ ଦୌଡୁଛି। ଅପା ତୁ ଯାହାରି, ଅପା ତୁ ଯାହାରି, ମୁଁ ତାକୁ ରଖିଛି। ଯା ଯା ଅପା ତୁ ଯାହାରି, ଅପା ତୁ ଯାହାରି। ଚପଲ ପିନ୍ଧେ, ଚପଲ। ଅପା ତୁ ଯାହାରି, ମୁଁ ତାକୁ ରଖିଛି। ଚପଲ ପିନ୍ଧେ। ଅପା ଯାହାରି ତୁ। ନା, ମୁଁ ନେଇକି ଯିବି ନା, ମୁଁ ନେଇକି ଯିବି। ଚପଲ ପିନ୍ଧେ, ଚପଲ ପିନ୍ଧେ। ଚପଲ ପିନ୍ଧେ, ଚପଲ ପିନ୍ଧେ। ସେ ପିନ୍ଧିବ, ଦେଖିବ ନେଇଥାଅ ନା। ହଁ, ଏଇଟା ରହିଯାଇଛି। ଯଦି ଭଲ କି ଚାହିଁଥାଏ, ଏଇନା ମଖା ମୁଣ୍ଡରେ ପାରା ଗ କରିଦବ। ପାରା ହଗିଦେଲା, ମକା ମୁଣ୍ଡରେ ପାରା ହଗିଥିଲା। ରୋଷେଇବାସ ସରି ଖିଆ ପିଆ ସରିଗଲା। ଏଥର ନଡ଼ିଆ ତେଲ ହବ ବୋଲିକା ପ୍ରୋସେସିଂ ଜାରି। ବୋଉ ମୋତେ ବସେଇ ଦେଇଛି ନଡ଼ିଆ କୋରେଇବା ପାଇଁକା। ବୋଉ ସବୁ ଚୁପଡ଼ା ଚୁପୁଡ଼ି କରି ନଡ଼ିଆଟାକୁ ବସେଇ ଦେଲା। ମୋତେ ଖାଲି କହିଲା ତୁ ଘାଣ୍ଟେ, ଆଉ ଘର ଦ୍ୱାର କାମ ସବୁ ମୁଁ ସାରିକି ଆଉଛି। ସନ୍ଧ୍ୟାବେଳେ ମାଇଁ ଫୋନ୍ କରିକି ଡାକିଲେଣି, ଝିଅ ଟିକେ ଘରକୁ ଜଲ୍ଦି ଆସ। କ'ଣ ପାଇଁ ଡାକୁଛନ୍ତି ବୋଲି ପଚାରିଲାରୁ କହିଲେ ତମେ ଆଗ ଆସ। ଆଇରେ ମୁଁ ଆସିକି ପହଞ୍ଚି ଯାଇଛି ଆଉ ମାଇଁଙ୍କ ରୁମ୍ ଆଡ଼େ ଦ୍ରୁତ ଗତିରେ ମାଡ଼ି ଚାଲିଛି ଦେଖିବା ପାଇଁକା କିଛି କ'ଣ ପାଇଁକା ସେ ମୋତେ ଆଜି ଡାକିଛନ୍ତି। ଆରେ ଆରେ, ଏଇଥିପାଇଁ ଡାକୁଥିଲେ ରେ! ଆରେ ଆରେ, ବୁଢ଼ୀଟା ହେଇଥା, ବୁଢ଼ୀଟା ହେଇଥା, ପାଚିଲା ବେଳରେ ସିନ୍ଦୁର ନା। ମାଇଁ ଏଠି ଖାଇବାକୁ ଦେଇ ଦେଇଛନ୍ତି, ଚୁଡ଼ା ଭଜା ଆଉ ସେଉ ଆଉ ମିକ୍ସଚର ଖାଇବାକୁ ଦେଇଛନ୍ତି। ମୁଁ ଏଠି ଟିକେ ମାଇଁଙ୍କ ସାଙ୍ଗେ ମଜା କରୁଛି। ମାଇଁ ଶୁଣ, ଖାଇବାକୁ ଦେଲେ ନେଇଯା, ଆଉ ନେଇଯା, ଆଉ ଖାଇବୁ ଖାଇବେନି, ମୁଁ ନେଇଯା, ମୁଁ ଖାଇବେନି, ନେଇଯା, ଖାଇବେନି, ଖାଇବେନି, ଖାଇବେନି। ଆରେ ଆରେ, ରୁହ ରୁହ। ଆ ଖାଇବନି ଖାଇବନି କହିକି ତ ଖାଇ ସାରିଲାଣି ଏଇଠି। ଏଠି ମା ଝିଅ ଯାକ ଗେଲ ବସର ହେଉଛନ୍ତି। ରାତିରେ ମୁଁ ଘରକୁ ଫେରିଲା ବେଳକୁ ଆମ ଆଈ ବୁଢ଼ୀ ମୋତେ ଛାଡ଼ିବା ପାଇଁକା ଆସିଲା। କଳ ଦେଖିବାରୁ ତାକୁ ଧୁଆ ଧୁଇ ହେବାକୁ ଆଉ ପାଣି ପିଇବାକୁ ମନ ପଇଲା। କହିଲା, ଆମ ନାତୁଣୀ, ଟିକେ କଳ ଟାଇ ଦେ, ମୁଁ ଟିକେ ପାଣି ପିଇ ଦିଏ। I ସେଇଠୁ ଆଣିକି ମୋତେ ଘରେ ଛାଡ଼ିଲା। ଓକେ, ବାଏ ବାଏ ସାଙ୍ଗମାନେ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।